ଆଜି ଆମେ ବନେଇବା ଚୁଡ଼ା ଘସା, ଯେଉଁଟାକି ବହୁତ କମ୍ ଜିନିଷ, ବହୁତ କମ୍ ସମୟରେ ବନିଯିବ। ଖାଇବା ପାଇଁ ମଧ୍ୟ ବହୁତ ସୁଆଦିଆ ଲାଗିବ। ଗଣେଶ ପୂଜା ହେଉ କିମ୍ବା ସରସ୍ୱତୀ ପୂଜା ହେଉ କିମ୍ବା ଯେକୌଣସି ପୂଜା ବ୍ରତ ହେଉ, କମ୍ ସମୟ ଭିତରେ ଆମେମାନେ ଏମିତି ଚୁଡ଼ା ଘସାର ପ୍ରସାଦ ବନେଇକି ଭଗବାନଙ୍କ ପାଖରେ ଭୋଗ ଲଗାଇ ପାରିବା। ଆପଣମାନେ ଆଜିର ଭିଡ଼ିଓଟିକୁ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ମୋ ଚ୍ୟାନେଲରେ ନୂଆ ହେଇଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଫେସବୁକ୍ରେ ଦେଖୁଥିଲେ ଫଲୋ ନିଶ୍ଚୟ କରିବେ। ନମସ୍କାର, ହୋମ୍ ମେକର୍ ବିଭାସିନୀକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ବନେଇବା ଆରମ୍ଭ କରିବା। ଚୁଡ଼ା ଘସା ବନେଇବା ପାଇଁ କ'ଣ କ'ଣ ଦରକାର, ପ୍ରଥମେ ଦେଖି ନିଅନ୍ତୁ। ଚୁଡ଼ା ଘସା ବନେଇବା ପାଇଁ ଚୁଡ଼ା ଦରକାର। ଏଇଠି ମୁଁ 2 ଗିନା ପତଳା ଚୁଡ଼ା ନେଇଛି। ଆପଣମାନେ ଯେତିକି କ୍ୱାଣ୍ଟିଟିର ଚୁଡ଼ା ଘସା ବନେଇବେ, ସେଇ ଅନୁସାରେ ଚୁଡ଼ା ନେବେ। ଚିନି ନେଇଛି। ଏଇ ଚିନିର ଆମେ ପାଉଡ଼ର ବନେଇକି ଚୁଡ଼ା ଘସାରେ ବ୍ୟବହାର କରିବା। ଗୋଟିଏ ଗିନା ଖଣ୍ଡ ନଡ଼ିଆ ନେଇଛି, ଯେଉଁଟାକି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ କୋରି ନେବି। ଆପଣମାନେ ଚାହିଁଲେ ଗୋଟେ କୋରଣା ସାହାଯ୍ୟରେ କୋରି ନେବେ, କିନ୍ତୁ ନଡ଼ିଆ କୋରାଟା ପୁରା ଫାଇନ୍ ହେବା ଦରକାର। ଏଠି ମୁଁ 3 ଟେବୁଲ୍ ସ୍ପୁନ୍ ପିଓର ଗୁଆ ଘିଅ ନେଇଛି, ଯେଉଁଟାକି ମୁଁ ଘରେ ବନେଇଛି। ଏମିତି ପିଓର ଘିଅରେ ଚୁଡ଼ା ଘସା ବନେଇଲେ ଚୁଡ଼ା ଘସାର ବାସ୍ନା ବହୁତ ବଢ଼ିଆ ଆସିଥାଏ। କିଛି ଗ୍ରୀନ୍ ଗୁଜୁରାତି, ଗୋଲମରିଚ, କିଛି ଲବଙ୍ଗ ନେଇଛି, ଯାହାର କି ଆମେ ପାଉଡ଼ର ବନେଇଦେବା। ଆମେ ଏବେ ଚୁଡ଼ାର ପାଉଡ଼ର ବନେଇବା। ପାଉଡ଼ର ବନେଇବା ପାଇଁ ଗ୍ରାଇଣ୍ଡିଙ୍ଗ ଜାର୍ ପୁରା ଡ୍ରାଏ ରହିବା ଦରକାର। ସେଥିପାଇଁ ପାଉଡ଼ର ବନେଇବା ପୂର୍ବରୁ ଜାର୍କୁ ଭଲ ଭାବେ ପୋଛିକି ଡ୍ରାଏ କରିନେବେ, ତାପରେ ପାଉଡ଼ର ବନେଇବେ। ଏମିତି ଭଲ ଭାବେ ଚିକ୍କଣ କରିକି ପାଉଡ଼ର କରିନେବା। ଚୁଡ଼ାର ପାଉଡ଼ର ବନିଯାଇଛି। ଗୋଟେ ପ୍ଲେଟ୍କୁ ବାହାର କରିଦେବା। ସେଇ କପ୍ରେ ଚିନିକୁ ପାଉଡ଼ର କରିନେବା। ଚିନିର ପାଉଡ଼ର ବନିଯାଇଛି। ଆମେ ଏବେ କ'ଣ କରିବା ନା, ନଡ଼ିଆକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇକି କିଛି ସମୟ ପାଇଁ ବୁଲେଇ ନେବା, ଯାହାଦ୍ୱାରା କି ନଡ଼ିଆ ଏମିତି ଭଲ ଭାବେ କୋରି ହେଇଯିବ। ନଡ଼ିଆକୁ ଏମିତି କୋରିଲେ ଚୁଡ଼ା ଘସାରେ ବହୁତ ବଢ଼ିଆ ଲାଗିବ। ଚୁଡ଼ା ଘସା ମାନେ ଚୁଡ଼ାରେ ଘିଅକୁ ଦେଇକି ଭଲ ଭାବେ ଘଷିବାକୁ ପଡ଼ିବ। ଚୁଡ଼ା ଆଉ ଘିଅକୁ ଯେତେ ଅଧିକ ସମୟ ଘଷିବେ ବା ମିଶାଇବେ, ଚୁଡ଼ା ଘସା ସେତେ ଅଧିକ ଟେଷ୍ଟି ବନିବ। ସବୁ ଘିଅକୁ ଏକା ସହିତ ନ ଦେଇକି ପ୍ରଥମେ 2 ଟେବୁଲ୍ ସ୍ପୁନ୍ ଘିଅ ଆଡ଼୍ କରିକି ଭଲ ଭାବେ ମିଶାଇ ନେବି। ଧୀରେ ଧୀରେ କରିକି ବାକି ଘିଅକୁ ଆଡ଼୍ କରିବି। ପ୍ରାୟ 8ରୁ 10 ମିନିଟ୍ ଯାଏ ଚୁଡ଼ା ଆଉ ଘିଅକୁ ଏମିତି ଭଲ ଭାବେ ମିଶାଇ ନେବା। ଏମିତି ଦୁଇ ପାପୁଲି ସାହାଯ୍ୟରେ ଚୁଡ଼ା ଆଉ ଘିଅକୁ ଭଲ ଭାବେ ଘଷିବା। ଏବେ ବାକି ଥିବା ଘିଅକୁ ଦେଇକି ଆଉ କିଛି ସମୟ ପାଇଁ ଭଲ ଭାବେ ଏମିତି ମିଶାଇ ନେବି। କିଛି ସମୟ ଚୁଡ଼ାକୁ ଘିଅ ସହିତ ଘଷିଲା ପରେ ଆପଣମାନେ ହାତରେ ଏମିତି ଚେକ୍ କରିବେ। ଯଦି ଚୁଡ଼ା ହାତରେ ବାନ୍ଧି ହେଉଛି, ତାହେଲେ ଜାଣିବେ ଚୁଡ଼ା ସହିତ ଘିଅ ଭଲ ଭାବେ ମିଶିଯାଇଛି। ଏସବୁ ଭଲ ଭାବେ ମିଶିଯାଇଛି। ଏବେ ଏଥିରେ ଚିନି ପାଉଡ଼ର ଆଡ଼୍ କରିବା। ଆପଣମାନେ ଯେତିକି ମିଠା ଖାଇବେ, ସେଇ ଅନୁସାରେ ଚିନି ଆଡ଼୍ କରିବେ। ଏଇଠି ମୁଁ 3 ଟେବୁଲ୍ ସ୍ପୁନ୍ ଚିନି ପାଉଡ଼ର ଆଡ଼୍ କରୁଛି। ଏବେ ନଡ଼ିଆ କୋରା, ଗୁଜୁରାତି, ଲବଙ୍ଗ, ଗୋଲମରିଚ ପାଉଡ଼ର ଆଡ଼୍ କରିକି ଆଉ କିଛି ସମୟ ପାଇଁ ଭଲ ଭାବେ ମିଶାଇ ନେବା। ଏଠି ଆମର ଚୁଡ଼ା ଘସା ବନିଯାଇଛି। ଆଗକୁ ଆସୁଛି ଗଣେଶ ପୂଜା। ଗଣେଶ ପୂଜାରେ ଏମିତି ଚୁଡ଼ା ଘସାର ପ୍ରସାଦ ବନେଇକି ଗଣେଶ ଭଗବାନଙ୍କ ପାଖରେ ଭୋଗ ଲଗାନ୍ତୁ। ତାହେଲେ ଆଜି ପାଇଁ ରହୁଛି। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଏକ ନୂଆ ରେସିପି ଭିଡ଼ିଓରେ। ରହିଲି, ନମସ୍କାର।